ପୁଣି ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଗଲା। କିଏ କୋଉଠି ଅଛ ଧାଇଁ ଆସ। ବାହାନଗା ପରେ ପୁଣି ବାଙ୍କୁଡ଼ାରେ ଦୁର୍ଘଟଣା ଘଟିଲା। ଯେମିତି ବାହାନଗାର ଶବ୍ଦ ସମସ୍ତଙ୍କୁ ଚକିତ କରିଥିଲା, ସେମିତି ବାଙ୍କୁଡ଼ାର ଶବ୍ଦ ସମସ୍ତଙ୍କୁ ଭୟଭୀତ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ପୁଣି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ବାଲେଶ୍ୱର ବାହାନଗା ପରେ ପଶ୍ଚିମବଙ୍ଗର ବାଙ୍କୁଡ଼ାରେ ଠିକ୍ ସେଭଳି ଏକ ମର୍ମଦୂତ ରେଳ ଦୁର୍ଘଟଣା ଘଟିଛି। ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟକୁ ଦେଖିଲେ ବାହାନଗାର କାହାଣୀ ମନେ ପଡୁଛି। ଏ ଦୃଶ୍ୟ ଏତେ ଭୟଙ୍କର ଯେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ଘଟିଛି ତାହା ଆକଳନ କରାଯାଇ ନାହିଁ। କିନ୍ତୁ ଏତିକି ସ୍ପଷ୍ଟ ଯେ ରେଳ ଦୁର୍ଘଟଣାରେ 13ଟି ୱାଗନ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁର ଲାଇନରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦର୍ଶକ ବନ୍ଧୁ, ଘଟଣାକୁ ମାସେ ବିତିନି ଏମିତି ଏକ ଦୁର୍ଘଟଣା ଘଟିଛି ଯାହା ଅବିକଳ ବାହାନଗା ଭଳି। ହଁ ଦର୍ଶକ ବନ୍ଧୁ, ପୁଣି ଟ୍ରେନ୍ ଟ୍ରାଜେଡି ପୁଣି ବାହାନଗାର ଘଟଣାକୁ ତାଜା କରି ପକାଇଛି। ଲୋକେ ଟିକେ ଟ୍ରେନ୍ ଦୁର୍ଘଟଣା ଭୁଲୁଥିବା ବେଳେ, ଲୋକେ ଟ୍ରେନ୍ ପ୍ରତି ବିଶ୍ୱାସ କରୁଥିବା ବେଳେ, ଲୋକେ ରେଳ ଯାତ୍ରା କରିବା ପାଇଁ ଭାବୁଥିବା ବେଳେ ପୁଣି ଏକ ରେଳ ଦୁର୍ଘଟଣା ଘଟିଛି ଠିକ୍ ବାହାନଗା ଭଳି। ବାହାନଗା ପରେ ବର୍ତ୍ତମାନ ବାଙ୍କୁଡ଼ାକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ବାଙ୍କୁଡ଼ାରେ ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଛି। ଘଟଣା କେତେ ଭୟଙ୍କର ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି ତାହା ଏବେ ଆକଳନ କରାଯାଇ ପାରୁନାହିଁ। ଦୁର୍ଘଟଣାରେ 13ଟି ୱାଗନ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁର ବାଙ୍କୁରା ଆନ୍ଧ୍ର ଲାଇନରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଜି ଭୋର 4ଟା ବେଳେ ଏମିତି ଏକ ଅଘଟଣ ଘଟିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାହାନଗାରେ ଟ୍ରେନ୍ ଦୁର୍ଘଟଣା ବେଳେ ଯେମିତି ଭୟଙ୍କର ଶବ୍ଦ ଶୁଣିବାକୁ ପାଇଥିଲେ ସ୍ଥାନୀୟ ଲୋକେ, ଠିକ୍ ଆଜି ଭୋର 4ଟା ବେଳେ ଅବିକଳ ଶବ୍ଦ ଶୁଣିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଥିଲେ। ଆଉ ତାପରେ ଦୌଡ଼ା ଦୌଡ଼ି ହୋଇ ସମସ୍ତେ ଆସିବାରୁ ଦେଖିଥିଲେ ଯେ ରେଳ ଉପରେ ପୁଣି ଏକ ରେଳଟି ଚଢ଼ି ଯାଇଥିଲା। ଟ୍ରେନ୍ ଦୁର୍ଘଟଣା ଅତି ଭୟଙ୍କର ହୋଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, ଏକ ମାଲଗାଡ଼ିକୁ ଆଉ ଗୋଟିଏ ମାଲଗାଡ଼ି ପଛପଟରୁ ଧକ୍କା ଦେଇଥିଲା, ଯାହାଫଳରେ ଗୋଟିଏ ମାଲଗାଡ଼ି ଉପରେ ଆଉ ଗୋଟିଏ ମାଲଗାଡ଼ି ଚଢ଼ି ଯାଇଥିଲା। ଆଉ ସବୁଠୁ ବଡ଼ କଥା ଯେ ଏହି ଦୁର୍ଘଟଣାରେ 13ଟି ୱାଗନ ଲାଇନଚ୍ୟୁତ ହୋଇଛି। ଆଉ ଦୁର୍ଘଟଣା ଘଟିଥିବା ମାଲଗାଡ଼ିରେ ଜଣେ ଲୋକ ପାଇଲଟ ଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ କ'ଣ କ୍ଷତି ହୋଇଛି।